तो हेलो फ्रेंड्स, वेलकम बैक टू माय न्यू वीडियो। ଯେମିତି କି फ्रेंड्स ମୁଁ କହିଥିଲି ଆପଣମାନଙ୍କୁ ଯେ കണ്ണോട് ସେପ୍ଟେମ୍ବର ଲାଷ୍ଟରେ കണ്ടപ്പോൾ ମୁଁ କେରଲା കണ്ടെത്തി ଟୁର୍ ഞാൻ ଟୁର୍ କରିବି ବୋଲି। ആയിരം ତ ଆଜି താരകൾ ଫାଇନାଲି പൂത്തുവെന്ന് 28 പിന്നെയും ସେପ୍ଟେମ୍ବର। പിന്നെയും ତ ଫ୍ରେଣ୍ଡସ୍ കണ്ടനേരം ଆଜି ମୁଁ କେରଲା ଟୁର୍ പുഞ്ചിരി କରିବା ପାଇଁ ବାହାରିଛି। പൂത്തുലഞ്ഞു ବର୍ତ୍ତମାନ ମୋର കാണാതെ 10:30ରେ ବସ୍ വയ്യെന്ന ଅଛି ବ୍ରହ୍ମପୁର ଯିବି। തോന്നലായി ବ୍ରହ୍ମପୁରରୁ ପୁଣି കണ്ടിട്ടും ମୋର കണ്ടിട്ടും ଟ୍ରେନ୍ ଅଛି പോരാതായി ସକାଳ തൊട്ടപ്പോൾ 8:30ରେ ଅଛି ବୋଧେ। ആത്മാവിൽ ତ പൂ ଫ୍ରେଣ୍ଡସ୍ പോലെ ମୁଁ നീ വിരിഞ്ഞു କେରଲା ଡାଇରେକ୍ଟ ବ୍ରହ୍ମପୁରରୁ ଡାଇରେକ୍ଟ କେରଲା ମୋର ഉള്ളിലൊളിച്ചൊരു କେରଳାର ପିସଫୁଲ ଜାଗାକୁ ମୁଁ ଯାଉଛି। ଆଉ ବର୍ତ୍ତମାନ ମୋ ପାଖରେ ଆପଣ ଦେଖୁଛନ୍ତି ଆକାଶ ମତେ ସଟ୍ കണ്ട କରି നേരം ତ ଦେଖିପାରୁଥିବେ ଆକାଶକୁ। കൊണ്ടലായി കൊണ്ടലിൽ മിന്നലായി ଫ୍ରେଣ୍ଡସ୍ ଆପଣମାନେ ଏନ୍ଜୟ କରନ୍ତୁ ମୋର ଲାଷ୍ଟ ଟୁର୍ ଯାଏଁ। ଆଉ ଯୋଉମାନେ ବି ମୋ କଲେଜ ପିଲାମାନେ ଅଛନ୍ତି, ଯୋଉମାନେ କଲେଜ ଷ୍ଟୁଡେଣ୍ଟ, ମୋ ଫ୍ରେଣ୍ଡସ୍ ମାନେ, ତ ଫ୍ରେଣ୍ଡସ୍ ଦେଖନ୍ତୁ ଗୋଟେ ଆପଣଙ୍କ ଭାଇ ଯାଉଛି ଟୁର୍ କରିବା ପାଇଁ, ଯେ ଆପଣମାନେ ଖୁସି ହୁଅନ୍ତୁ। ଆହୁରି ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଭାଇ କେତେ ଦୂର କରିଛନ୍ତି ଓ କେତେ ଦୂର ବୁଲି ପାରୁଛି। ତ ଫ୍ରେଣ୍ଡସ୍ ମୁଁ ଏତିକିରେ ମୁଁ ବନ୍ଦ କଲି। ପୁଣି ଦେଖା ହବା ନେକ୍ସଟ ଭିଡିଓ।